ଥରେ ରୁକ୍ମଣୀ ଭୋଜନ ପରେ କୃଷ୍ଣଙ୍କୁ କ୍ଷୀର ପିଇବାକୁ ଦେଲେ। କ୍ଷୀର ଅଧିକ ଗରମ ଥିବା ହେତୁ କୃଷ୍ଣଙ୍କ ହୃଦୟ ଜଳିଗଲା ଆଉ ତାଙ୍କ ମୁଖରୁ ସ୍ୱତ ବାହାରି ଆସିଲା, ହେ ରାଧେ। ଏହା ଶୁଣି ରୁକ୍ମଣୀ କହିଲେ, ସ୍ୱାମୀ, ମୁଁ ବି ତ ଆପଣଙ୍କୁ ଅପାର ପ୍ରେମ କରେ, ହେଲେ ଆପଣଙ୍କ ପ୍ରତିଟି ଶ୍ୱାସରେ ରାଧାଙ୍କ ନାଁ କାହିଁକି? ଶ୍ରୀକୃଷ୍ଣ ମନ୍ଦ ମନ୍ଦ ହସି କହିଲେ, ଦେବୀ, ଆପଣ କେବେ ରାଧାଙ୍କୁ ଭେଟିଛନ୍ତି? ରୁକ୍ମଣୀ ତା ପରଦିନ ହିଁ ରାଧାଙ୍କୁ ଦେଖା କରିବା ପାଇଁ ତାଙ୍କ ମହଲକୁ ଚାଲିଗଲେ। ରୂପବତୀ ରାଧାଙ୍କ ଅପରୂପ ସୌନ୍ଦର୍ଯ୍ୟ, ମୁଖମଣ୍ଡଳ ସୂର୍ଯ୍ୟଙ୍କ ଠାରୁ ବି ତେଜିଆନ। ଏତେ ସୁନ୍ଦର ରୂପକୁ ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ହେଲେ ରାଧାଙ୍କ ଶରୀର ସାରା ଜଳାପୋଡ଼ାର ଦାଗକୁ ଦେଖି ପଚାରିବାରୁ ରାଧା କହିଲେ, ଦେବୀ, ଆପଣ କାଲି କୃଷ୍ଣଙ୍କୁ ଯେଉଁ କ୍ଷୀର ପିଇବାକୁ ଦେଇଥିଲେ ତାହା ଅଧିକ ଗରମ ଥିବା ହେତୁ କୃଷ୍ଣଙ୍କ ହୃଦୟ ଜଳିଗଲା, ଆଉ ମୁଁ ସର୍ବଦା କୃଷ୍ଣଙ୍କ ହୃଦୟରେ ବାସ କରୁଥିବାରୁ ମୋ ଶରୀର ସାରା ଏଇ ପୋଡ଼ା ଦାଗ। ଏତିକି ଶୁଣିବା ପରେ ରୁକ୍ମଣୀଙ୍କ ଆଖିରେ ଲୁହ ଚାଲି ଆସିଲା। ସେ ରାଧାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ ଆଉ ବୁଝି ଯାଇଥିଲେ କୃଷ୍ଣ ରାଧାଙ୍କୁ କାହିଁକି ଏତେ ପ୍ରେମ କରନ୍ତି। ପ୍ରକୃତରେ ରାଧା ଓ କୃଷ୍ଣଙ୍କ ଭିତରେ ଥିବା ପବିତ୍ର ପ୍ରେମ ସମ୍ପର୍କ, ଯାହାକି ସର୍ବଦା ଚିରନ୍ତନ ଓ ଶାଶ୍ୱତ, ଏ କଥା ରୁକ୍ମଣୀ ଭଲ ଭାବରେ ବୁଝି ଯାଇଥିଲେ।